ମୁଁ ଥୋଇନି କଣ ମାଡ଼ ଖାଇବୁ ପଚାରିଲୁ ମିଛ କହୁଛୁ ଘର ବାହାରେ ତୋ ଘରୁ ଯା ଅଙ୍କଲ ଘରୁ ବାହାର ଡାକିବେ ନା ଅଙ୍କଲକୁ ଅଙ୍କଲକୁ ଡାକିବେ ନା ମାଡ଼ ଖାଇବୁ ଚିହ୍ନିଛୁ ମତେ ମତେ ଚିହ୍ନିଛୁ ଯା ପଳା ପଳା ତାହେଲେ ଗୋଟେ ମାଡ଼ ବି ତଳେ ପଡ଼ିବନି କହିଦେ ଗୋଡ଼ ବାଡ଼େଇ ଭାଙ୍ଗିଦେବି ବାଡ଼ି ଗଲ ବାଡ଼ି ମାଡ଼ ଗୋଟାଏ ତଳେ ପଡ଼ିବନି ତ ଗୋଡ଼ ବାଡ଼େଇ ଗୋଡ଼ ବାଡ଼େଇକି ଭାଙ୍ଗିଦେବି ସବୁ କେମିତି ଗୋଡ଼ ଭାଙ୍ଗିବ ଭାଙ୍ଗିଦେଲୁ ଗଲୁ ବାଡ଼ି କୁଆ ରଖୁଛୁ ବାଡ଼ି କୁଆ स्मिति पचार तू कड़े पचार तू स्मिति स्मिति